जय जगन्नाथ फ्रेंड्स, ओडिया सुख संसार चैनल को आपन समस्त को बहुत बहुत स्वागत। सिंह राशि 2023 रु 2024 आपण किपरि रहिबो, कौन रही आपण शनिदेव कौन फल प्रदान करेंगे, के वर्ष भाग्योदय हम अर्थात क्यों एज रे आपणकर भाग्योदय हम एवं क्यों मसीह शनिदेव कृपा आपण राशि बर्ष सबकि आपको यही वीडियो माध्यम फुल डिटेल्स कहबी। तो वीडियोटी आरंभ करने आगे जो मैंने ओडिया सुख संसार चैनल को जब नुआ आनेल को सब्सक्राइब करते वीडियो जब आपको पसंद आए निश्चय गोटे लाइकटे कर दिंतु। देखो सिंह राशि राशि चक्रर पंचम राशि अटे सिंह राशि एवं सिंह राशि अधिपति होती ग्रह मानक राजा सूर्यदेव जोड़ा कि आम प्रत्येक दिन तांको देखी था। सूर्य को मध्य पूजा अर्चना करी था, सूर्य को जल ढाली पूजा अर्चना करिबा मध्य सूर्य ग्रह मजबूत होती सूर्य ही अटंती मान सम्मान पितांक सह रिश्ता भल रखिबा र कारक अटंती सूर्यदेव एवं गवर्नमेंट जॉब रो मध्य कारक अटंती करियर रो कारक मध्य अटंती। देखंतु सूर्यदेव जेहेतु सिंह राशि मालिक सिंह राशि वाले बहुत मजबूत था, सिंह राशि वाले बहुत भाग्यवान मध्य था, यह सत्य अटे। इमाने स्थिर स्वभाव व्यक्ति अटंती, गोटे जगार रहिबा इमानकु पसंद न थाए अर्थात जदि गोटे जगार मैंने काम कर चाहूला अनुसार मान मर्यादा जदि न मिलला से माने सांगे सांग चेंज भी करदे, किंतु ये मानक जोड़ी इज्जत मिलला अर्थात मान मर्यादा मिलला रेस्पेक्ट मिलला से ही जगार ये निश्चित भाव कम करते जो कम भी करती ना पूरा एकदम न्यायर सह गोटे भरोसामंद व्यक्ति होने के आगे मुंड नुएवा पसंद न था, बहुत स्वाभिमान था, मैंने बहुत पॉजिटिव व्यक्ति था, जो भी कम करती निज बुद्धि विचार द्वारा ही करते के समाज में होना कौटी भी होना निजर बदनामी निज को हट कला भाया के कथा इम को पसंद ना कि शुणा पसंद कर रुचिकर खाद्य खाइबा भल लुगापटा पिंधा भल जगह बुलवा समाज में भल ना रखा भल ब्रांडेड कपड़ा यूज करवा भल देखा इमान को बहुत पसंद। इमाने जीवन में जहाँ भी करें गोटे लक्ष्य को सामना रे रखी ही करी मत्ते जदि से करी तो से मत कौन लाभ रही कहीं अजथा समय नष्ट करती ना गोटे जहाँ भी गोटे डिसीजन नि लक्ष्य को सामना रखी ही करी एवं तापर ही निजर पाद आग को बढ़े था। इमान को भीतर गोटे भूल कथा यह जे निज भूल को जल्दी स्वीकार करती ना बिल्कुल ना निजर इमान द्वारा भी भूल ही जाए किंतु स्वीकार करती ना जल्दी इमान भितर जहाँ थाए जल्दी सामना लोक कहीदिंती इन्हें सांगसाथी बेस मनाती ना कि जदि भी जहाँ को भरसा गले निज सिक्रेट कथा कही था किंतु बहुत दयालु व्यक्ति था माने लोकंर साहय बहुत करोट बड़ देखती ना समस्त को सम्मान नजर देखी था माने इमाने हृदय बहुत स्वच्छ था किंतु राग एम भितर बहुत थाए रागटा को नाक उपरे ही थाए चकिली क्षेत्र में भल ना कमे था माने इमान भितर कॉन्फिडेंस बहुत भल भाव थाए कि भी करवा साहस इमान भितर बहुत थाए साहस जदि किसी गोटे कम इमें जो हार भी गले ना जमती सिंह जो आग को जंप करवा आगु दुईपाद पछ को जो घुंची तापर आग को बढ़ी था एमती इमें हार भी गले निश्चय एमती जंप मारे जे जितिबे जितिबे भल नाम रखिबे छोट बड़ समस्त को आदर करसाथी भाभी चिंती बन था माने कहा हटात विश्वास करती ना जदि विश्वास कले आखि मुझी विश्वास कर दिखती सब सिक्रेट कथा सेयार कर दिखती से मैंने ही जाती इमान
ବେଳେ ବେଳେ ଦୁଃଖର କାରଣ ମଧ୍ୟ, କାରଣ ଏମାନେ ନିଜ ସିକ୍ରେଟ୍ କଥା ତାଙ୍କ ସହିତ ମାନେ ସେୟାର କରିଦିଅନ୍ତି, ଯେଉଁଦ୍ୱାରା ସେମାନେ ତାଙ୍କ ସହିତ ମିଶିଥାନ୍ତି। ଭାଇ ଭଉଣୀ ଯାହା ବି କହିକି କିଛି ଗୋଟେ ରିସ୍ତା ରଖିକି ମିଶିଥାନ୍ତି, ତାପରେ ୟାଙ୍କୁ ହିଁ ଗାତରେ ପକାଇବାକୁ ଚେଷ୍ଟା କରିଥାନ୍ତି ଏବଂ ସେଇ ମାଧ୍ୟମରେ ହିଁ ଏମାନେ କେତେଟା ଜାଗାରେ ଦୁଃଖ ପାଇଥାନ୍ତି। ତେଣୁ ଭିଡ଼ିଓ ଦେଖୁଛନ୍ତି ତ ବୁଝିଯାଆନ୍ତୁ, ସିଂହ ରାଶି ବୋଲେ କେବେ ବି ନିଜ ସିକ୍ରେଟ୍ କଥା, ଯେଉଁଟାକି ଆପଣ ଆଗକୁ କରୁଥିବା ପ୍ଲାନିଂ, ଯାହା ବି ମୁଁ ଏଇ ଜବ୍ରେ ଜଏନ୍ ହେବାକୁ ଯାଉଛି କିମ୍ବା ମୁଁ କିଛି ଗୋଟେ ମାନେ ମୋତେ ଏତେ ଟଙ୍କା ମିଳିବାକୁ ଯାଉଛି, ଏମିତି ସବୁ ଫର୍ ଏକ୍ଜାମ୍ପଲ୍କୁ ମୁଁ ଏଇଟା କହିଲି। ତ ଏମିତି ଯଦି ଆପଣଙ୍କ ଲାଇଫ୍ରେ କିଛି ମାନେ ଫ୍ୟୁଚର୍କୁ ନେଇ କିଛି ଗୋଟେ ମାନେ ପ୍ଲାନ୍ ଅଛି, ତ କାହାକୁ ସେୟାର କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ। ଆପଣଙ୍କ ଭାଗ୍ୟ ତ କେଉଁ ବର୍ଷରେ ହୋଇଥାଏ ନା, ଦେଖନ୍ତୁ 26 ବର୍ଷ ପରେ ଏବଂ 47 ବର୍ଷ ଆଗରୁ ଭାଗ୍ୟ ତ ଏଇଟା ହୋଇଥାଏ। ସନ୍ତାନ ସୁଖର କିଛି ବିଳମ୍ବ ମଧ୍ୟ କେତେଜଣଙ୍କ ଦେଖାଯାଇଥାଏ। ତ ଦେଖନ୍ତୁ 26 ବର୍ଷ ପରେ ଆପଣଙ୍କ ଭାଗ୍ୟୋଦୟ ନିଶ୍ଚୟ ହୋଇଥିବ, କିଛି ନା କିଛି ଆପଣଙ୍କ ପର୍ସନାଲ ଲାଇଫ୍ରେ ଚେଞ୍ଜେସ୍ ହୋଇଥିବ, ନଚେତ ଆପଣଙ୍କ କ୍ୟାରିୟର୍ ବନିଥିବ, ନଚେତ ଆପଣଙ୍କର ପସନ୍ଦିତ କିଛି ବି ଜବ୍ ଆପଣ ପାଇଥିବେ, ଘର ନିର୍ମାଣ ମଧ୍ୟ ହୋଇଥିବ। କାରଣ ଭାଗ୍ୟୋଦୟ ମାନେ କ'ଣ, ଭାଗ୍ୟୋଦୟ ମାନେ ନିଜର କିଛି ଗୋଟେ ମାନେ ଗୋଟେ ଭଲ ଇଚ୍ଛାଟା, ଯେଉଁଟାକି ଆପଣ ଚାହୁଁଥିଲେ କି ହଁ ଏଇଟା ମୋତେ ଭାଗ୍ୟରେ ମିଳିବାର ହିଁ ଅଛି, ସେମିତି କିଛି ଇଚ୍ଛାଟା ପୂରଣ ହେବା ହିଁ ଭାଗ୍ୟୋଦୟ କୁହାଯାଏ। ଯେମିତିକି ଘର ନିର୍ମାଣ କାମ, ବହୁ ଜଣଙ୍କର ଇଚ୍ଛା ଥାଏ ଘର ନିର୍ମାଣ କରିବା। ତ ଏମାନେ କିନ୍ତୁ ଗୋଟେ ସିଂହ ରାଶି ବାଲାଙ୍କର ଗୋଟେ ହେଲା କି ଘର ନିର୍ମାଣ ଏମାନେ କରିଥାନ୍ତି କେବେ ନା ଟିକେ ଲେଟ୍ରେ ହିଁ ଏମାନେ କରିଥାନ୍ତି, 47 ବର୍ଷ ଆଗରୁ ଏମାନେ କରେଇ ଦେଇଥାନ୍ତି କିନ୍ତୁ ଲେଟ୍ ହେଇଥାଏ, 30 ବର୍ଷ ପରେ, 30-35 ବର୍ଷ ପରେ ହିଁ ଏମାନଙ୍କର ଘର ନିର୍ମାଣ କାମଟା ହେଇଥାଏ, ନିଜ ନାରୀ ଯେଉଁ ଘର କରନ୍ତି ସେଇଟା। ଦେଖନ୍ତୁ 2025-2028 ଯାଏଁ ଅଢ଼େଇ ଶନିର ପ୍ରଭାବ ଆପଣଙ୍କ ରାଶିରେ ଲାଗିବ। ଅଢ଼େଇ ଶନିର ପ୍ରଭାବ 2025 ମାର୍ଚ୍ଚରୁ ହିଁ ଆରମ୍ଭ ହୋଇଯିବ ଏବଂ 2028 ଯାଏଁ ଅଢ଼େଇ ଶନିର ପ୍ରଭାବଟା ଆପଣଙ୍କ ରାଶିରେ ଲାଗିବ। ସେ ସମୟରେ ନିଜକୁ ଟିକିଏ ସମ୍ଭାଳିକି ରହିବା ଉଚିତ, କାରଣ ସେହି ସମୟରେ କିଛି ବି ବଡ଼ ଇନଭେଷ୍ଟମେଣ୍ଟ, କିଛି ପ୍ରପର୍ଟି କିଣିବା, କିଛି ମହଙ୍ଗା ଜିନିଷ କିଣିବା, ପଇସାପତ୍ର ଦେବା, ତ ଏସବୁରୁ ଟିକିଏ ନିଜକୁ ସାବଧାନ ହୋଇକି ରହିବାକୁ ହିଁ ପଡ଼ିବ। ଏବଂ ଆପଣଙ୍କର ଗୋଟେ କମିଟା ମୁଁ ଏଠି କହୁଛି, ଆଖି ବୁଝିକି ଯେଉଁ ଭରସା କରିଦିଅନ୍ତି, କାହା ଉପରେ ହଠାତ୍ ଭରସା କରନ୍ତି ନାହିଁ କିନ୍ତୁ ଯାହା ଉପରେ ଭରସା କରନ୍ତି ପୁରା ଆଖି ବୁଝିକି ଭରସା କରିଦିଅନ୍ତି। କାରଣ ଆପଣ ଯଦି ଆପଣଙ୍କୁ ଭାଇ କି ସାର୍ ଏମିତି କିଛି ଗୋଟେ କହିକି ଯଦି ଆପଣଙ୍କୁ ତେଲେଇକି ଟିକିଏ କଥା ଲାଗିଲେ ଆପଣ ହଁ ବିଶ୍ୱାସ କରିଦିଅନ୍ତି କି ହଁ ଇଏ ମୋ ପାଇଁ ଭଲ, ଇଏ ମୋ ପାଇଁ ଗୋଟେ ବିଶ୍ୱସନୀୟ ବ୍ୟକ୍ତି ଅଟେ, ଏମିତି ଗୋଟେ ଆପଣ ଭରସା କରିଦିଅନ୍ତି। ତ ଦେଖନ୍ତୁ ଏଇ ଭିଡ଼ିଓରେ ଆପଣ ନିଜକୁ କେମିତି ସମ୍ଭାଳିକି ରହିବେ ଏବଂ 2023-2030 ଭିତରେ ଆପଣଙ୍କ ଲାଇଫ୍ରେ କ'ଣ ସବୁ ଘଟିପାରେ ତାହା ହିଁ ଜଣାଉଛି। ତ ଆପଣଙ୍କ ଅଢ଼େଇ ଶନିର ପ୍ରଭାବ 2025-2028 ଭିତରେ ଲାଗିବ। ତ ଶନିଦେବ ଆପଣଙ୍କ ଅଷ୍ଟମ ଘରେ ରହିବେ, ତ ଟିକିଏ ସମ୍ଭାଳିକିନା ରୁହନ୍ତୁ। ଦେଖନ୍ତୁ 17 ଜାନୁଆରୀ 2023-2025 ଶନିଦେବ ଆପଣଙ୍କର ସପ୍ତମ ଘରେ ଗୋଚର କରିବେ, ବହୁତ ଭଲ ରହିଛି। 2023ର ଆରମ୍ଭଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ମାନେ 17 ଜାନୁଆରୀ ଠାରୁ ଯେଉଁମାନେ ବିବାହ ପାଇଁ ଚାହୁଁଥିଲେ କିମ୍ବା ଯେଉଁମାନଙ୍କର ସନ୍ତାନ ସୁଖ ଏପର୍ଯ୍ୟନ୍ତ ମିଳିନାହିଁ କିମ୍ବା ସନ୍ତାନକୁ ନେଇ କିଛି ଯାହା ବି ଟେନସନ୍ ଥିଲା ସବୁକିଛି ଦୂର ହେବ। କାରଣ ଶନିଦେବ ସପ୍ତମ ଘରେ ରହିବା ମାନେ 2023-2025 ଆପଣ ଯାହା ଯାହା କରିବାକୁ ଚାହୁଁଛନ୍ତି ଏହି ସମୟରେ କରିଦିଅନ୍ତୁ, ବିବାହ କିମ୍ବା ଘର ନିର୍ମାଣ କାମ, କିଛି ବଡ଼ ପ୍ରପର୍ଟି କିଣିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଅଢ଼େଇ ଶନି ହେଉ କି ଶନି 7.5 ବି ହେଉ ନା, ସେ ସମୟରେ ନିଜକୁ ସାବଧାନ ହୋଇ ରହିବା ହିଁ ଭଲ, କାରଣ 25 ପରେ ହିଁ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିବ। ସେଟା ପୁଣି ଅଷ୍ଟମ ଘରେ ରହିବେ ମାନେ ଟିକିଏ ଏତେ କିଛି ଭଲ ଫଳ ନାହିଁ, ଅଶୁଭ ଫଳ ପଡ଼ିପାରେ। ତ 2023-2025 ବିବାହ ଏସବୁ ପ୍ରପର୍ଟି କିଣିବା ଏସବୁ ବହୁତ ଲାଭ ରହିଛି, ଫ୍ୟୁଚର୍ ଯାଇକି ମଧ୍ୟ ବହୁତ ଲାଭ ଦେଖାଦେଇପାରେ। 2028 ପରେ ଏବଂ 2028-2030 ଶନିଦେବ ଆପଣଙ୍କ ଷଷ୍ଠମ ଘରେ ରହିବେ, ତ ରୋଗ ଋଣ ଶତ୍ରୁ ଠାରୁ ଆପଣ ରକ୍ଷା ପାଇବେ। ଲୋନ୍ ନେଇଛନ୍ତି ସୁଝାଇ ପାରୁନାହାନ୍ତି, ସେ ସମୟରେ ଆପଣ ସୁଝାଇବେ। ଆପଣଙ୍କର ଗୁପ୍ତ ଶତ୍ରୁମାନେ ଯିଏକି ଆପଣଙ୍କୁ ଭାଇ ଭାଇ କହିକିନା, ଭଉଣୀ ଭଉଣୀ କହିକି, ଯେଉଁମାନେ ଆପଣଙ୍କୁ ଆପଣଙ୍କର ସିକ୍ରେଟ୍ କଥା ହାସିଲ କରିକିନା ଆପଣଙ୍କ ପଛରେ ହିଁ ଗାତ ଯେଉଁମାନେ ଖୋଳି ଦେଉଥିଲେ, ଅର୍ଥାତ୍ ଆପଣଙ୍କ ନାଁରେ ହିଁ କମ୍ପ୍ଲେନ୍ କରୁଥିଲେ, ଆପଣଙ୍କ ଗୁପ୍ତ ଶତ୍ରୁ ନିଜେ ମଧ୍ୟ ଜାଣିପାରୁନଥିଲେ,
से ଗୁପ୍ତ ଶତ୍ରୁ ମାନେ ମଧ୍ୟ ସାବାଡ଼ ହୋଇଯିବେ। କେବେ 2028 ରୁ 2030 ଭିତରେ, କାରଣ ଶନିଦେବ ଷଷ୍ଠ ଘରେ ରହିବ ମାନେ ଆପଣଙ୍କର ଯାହା ବି ସମସ୍ୟା ଯାହାକୁ ନେଇ ଆପଣ ଟେନସନ୍ ହେଉଥିଲେ ସେ ସବୁ ସମସ୍ୟା ଦୂର କରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ ସହ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।